ভাবরে ভাবরে ভাগবত ওম নম ভগবতে বাসুদেবায় ওম নম ভগবতে গুরুদেবায় ওম নম ভগবতে শিশু অনন্তায় জয় শিশু অনন্ত রাজারাম জয় সত্য সনাতন বড়কি রাম জয় শিশু অনন্ত রাজারাম জয় সত্য সনাতন বড়কি সনাতন কল কিরা জয় শিশু অনন্ত রাজা রাম জয় সত্য সনাতন কল কিরাম জয় শিশু অনন্ত রাজা রাম জয় সত্য সনাতন পরমারাধ্য পরম প্রেমময় চিন্ময় চিদিঘ্ন চিদানন্দ রূপী প্রাতঃস্মরণীয় মোর গুরুদেব বিশ্বপ্রেমী বলিয়াঙ্কর অভয়চরণারবিন্দরে এ সেবক গোপাল প্রণাম নিবেদন করুচি অগণিত শ্রোতা মানুষ জনে পুত্র ভাবরে এ সেবক আপনার প্রণাম নিবেদন করুচি আপনার এই পুত্র গোপাল আপনার ভাবরে ভাগবত কহিবা পাই এক নূতন চিন্তাধারা কু আধার করি আপনার পাখরে এ গোপাল উপস্থাপনা করুচি আগামী ভবিষ্যৎ যুবপিঢ়ি মানে আম পরিবাররে আমি যাহাকু ধন সুনা বাইয়া পাগাড়া বলি কহুছে যে পিলা মানুষ বায়াণী বলি কহুছে সে পুয় হো কিংবা ঝিও হো সেমানুকু গড়িবা পাই সেমানুকু গোটিয়ে স্বতন্ত্র পথকু আনিবা পাই এ প্রচেষ্টা জারি রয়েছে ভাবরে ভাগবত আউ যে গুরুজন মানে শ্রবণ করুচন্তি সেমানে সেবকু আশীর্বাদ করুচন্তি সে শ্রবণ করুচন্তি মানে এ সেবকু আশীর্বাদ করুচন্তি এটি এটি মান্যতা পাই মুনি ঋষি মানে যে আসনটি পড়িছি সে আসনরে সমস্তে পৃথুঙ্কু নেকি বসাউছন্তি জনে সে আসন থিলা সে আসনরু জনকু বিদা করিবা পাই সমস্তে প্রচেষ্টা করুছন্তি কিন্তু এটি আসনরে বসাইবা পাই সমস্তে প্রচেষ্টা করুছন্তি এবং আসনরে বসি বলি সমস্তে খুশি অছন্তি এ সংসারটা হচ্ছে সেইভাবে তুমি গোটে অফিসরে চাকরি করছ অফিসরে যেতবে তোমার মালিক চাইব তোমাকে বাহার করা যদি তোমার কার্য তোমার কর্ম ঠিক থিব সেটি কর্মচারী মানে সবুজ ভাবুথিবে আপন মানে রহলে টি বহুত ভাল লাগিব কাহিকি না ইয়ে গোটে ভাব কারণ সি দেখুছেন এই কর্ম কিভাবে হচ্ছে তো গোটিয়ে রাজনীতি ক্ষেত্রে রাজনীতি ক্ষেত্রে যেতবে জনকু সমস্তে ভাল পাঁতু পাউথিবে সে পদবীরে যে নথিব মধ্যে তাকে সমস্ত সম্মান দেবে কাহিঁকি না ইয়ে পদবীরে থিলাবেলে এইভাবে কার্য করেছিল
ଏଇଠି ସେବକ ଗୋପାଳ ଆଜି ଆପଣଙ୍କୁ ଭାବରେ ଭାଗବତ କହୁଛି। ହେଇପାରେ କାଲି ମୁଁ ଆପଣଙ୍କୁ କିଛି ନ କହୁଥାଇପାରେ, ମୁଁ ବି ଏଠି ନଥାଇପାରେ, କିନ୍ତୁ ସେ କଥା ଯେଉଁ କଥା କୁହାଯାଇଛି ସେ କଥା କିନ୍ତୁ ସବୁବେଳେ ଥିବ, ଆପଣମାନଙ୍କ ହୃଦୟରେ ସବୁବେଳେ ଜୀବିତ ହେଇକି ଥିବ। କାରଣ ଏ କଥା ହେଉଛି ନିତ୍ୟ, ନିତ୍ୟ ଏ ଆସନ ନୁହଁ, କୌଣସି ଆସନ ନିତ୍ୟ ନୁହଁ। ଯିଏ ରାଜା ହେଇଥାଉ, କିଏ ମନ୍ତ୍ରୀ ହେଇଥାଉ, କିଏ ନେତା ହେଇଥାଉ, କିଏ ଅଫିସର ହେଇଥାଉ, ସିଏ ତାଙ୍କ କର୍ମକ୍ଷେତ୍ରରେ ସେ ଯେଉଁ ସେବା ଅନ୍ୟମାନଙ୍କୁ ଦେଇଛନ୍ତି ସେ ସେବା ହିଁ ଅମର ରହିବ। କିନ୍ତୁ ଏ ଆସନ ଠାରୁ ଆରମ୍ଭ କରି ପଦ ପଦବୀ ଇଏ ନିତ୍ୟ ନିତ୍ୟ ରହିବ ନାହିଁ କି ରହି ନାହିଁ। ତୁମେ ଜଣେ ବାପା ହେଇଛ, ତମକୁ ନିଶ୍ଚିତରେ ଦିନେ ଜେଜେ ହେବାକୁ ପଡ଼ିବ। ତମେ ବାପା ହେଇଛ ମାନେ ତମକୁ ଜେଜେ ହେବା ପାଇଁ ପଡ଼ିବ, ମାନେ ସେଇ ବୟସ ତମକୁ ପାସ୍ କରିଯିବ। ବାପା ହେଉଥିବା ବେଳେ ତମେ ଯେମିତି ଛୋଟ ପୁତ୍ରଟିକୁ ଯେଉଁ ସଂସ୍କାର, ଛୋଟ ଝିଅଟିକୁ ଯେଉଁ କଥା କହିପାରିବ, ତମେ ଯେତେବେଳେ ଜେଜେ ହେଇଯିବ ତମେ ଆଉ ବାପା ପୁଅକୁ ଆଉ ସେଇ କଥା କହିପାରିବ ନାହିଁ, କାରଣ ଜେଜେ ବୟସ ଆସିକି ହେଲା ପରା। ତେଣୁକରି ଆମକୁ ଯେଉଁ ଅଭିନୟଟା ମିଳିଛି ପ୍ରଭୁଙ୍କ ରଙ୍ଗମଞ୍ଚରେ, ଆମକୁ ଯେଉଁ ଅଭିନୟଟି ମିଳିଛି ନା, ସେଇ ଅଭିନୟକୁ ଆମେ ସୁଚାରୁ ରୂପେ ପ୍ରତିପାଦିତ କରିବାର ଅଛି, ଯେମିତି ସମସ୍ତେ ଦେଖିକି ହସିବେ, ଖୁସି ହେବେ, ନହେଲେ ଆଖି ଲୁହ ଗଡ଼େଇବେ, ସେଇଭଳି କେହି ନାକ ନ ଟକିବେ। ତେଣୁ ଏଠି ସେଇ କଥା ଘଟିଛି, ପୃଥ୍ୱୀ ଜଣେ ରାଜା ହେଇଥିଲେ ଆମେ ବହୁତ ଖୁସି ହଉ। ପ୍ରଜାମାନେ ଏ କଥା କହୁଛନ୍ତି, ଜଣକୁ ଦେଖିଦେବା ମାତ୍ରକେ ପ୍ରଜାମାନେ ଏ କହୁଛନ୍ତି, କାରଣ ସେ କ'ଣ ଦେଖିଲେ, ଜଣେ ରାଜା ହେଇନାହିଁ କିନ୍ତୁ ସେମାନେ ଖୁସି ହେଉଛନ୍ତି କାହିଁକି, କେମିତି ରାଜା ହେଲେ ଆମେ ଆହୁରି ଖୁସି ହେବୁ କାହିଁକି ନା। ସେଇଭଳି କିଛି କଥା ରହିଛି, ଯେଉଁ ବ୍ୟବହାର ଟିକେ ରହିଛି, ସବୁଠାରୁ କହିଛି ଆପଣମାନଙ୍କୁ, ଯେତେ ଜ୍ଞାନ ଅଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ ହେଉଛି, ଶ୍ରେଷ୍ଠ ବିଦ୍ୟା ହେଉଛି ବ୍ୟବହାରିକ ଜ୍ଞାନ। ଯେଉଁମାନେ ଆଶ୍ରମରେ ରୁହନ୍ତି, ଯେଉଁମାନେ ପାରିବାରିକ ଜୀବନରେ ରୁହନ୍ତି, ସବୁଠି ସେହି ଶିକ୍ଷାଟି ଅଧିକ ଗୁରୁତ୍ୱ ଦେଇ ବ୍ୟବହାରିକ ଜ୍ଞାନ। ମାଆ କହିଦେଉଥିବ, ଗାଁ ମାନଙ୍କରେ ଆପଣ ଦେଖିବେ ମାଆ କହୁଥିବେ, ଏବା ସେ ଗୁରୁଜନ ପରା ପ୍ରଣାମ କର, ତାଙ୍କୁ ପ୍ରଣାମ କର। ପୁଅ ଯିବ, ପୁଅ ହେଇ ସେ ପରା ମାମୁଁ ହିସାବରେ ବି ତାଙ୍କୁ ପ୍ରଣାମ କର, ମାନେ ସେଠି ଶିଖାଯାଉଛି, ଶିଖାଯାଉଛି କାହିଁକି ନା ଏଠି ମାନ୍ୟତାକୁ ଗୁରୁତ୍ୱ ଦିଆଯାଉଛି, ଏଠି ପ୍ରତି କ୍ଷଣରେ ଯେ ବ୍ୟବହାରିକ ଜ୍ଞାନକୁ ଗୁରୁତ୍ୱ ଦିଆଯାଉଛି। ତମେ ଆପଣ ଏତେ ବଡ଼ ଜ୍ଞାନୀ ହେଇଥିବ, ବହୁତ ଆପଣଙ୍କର ଧନ ଅଛି, ଆପଣ ଜଣଙ୍କୁ ଖରାପ ବ୍ୟବହାର କରିଦିଅନ୍ତୁ, ଦେଖିବେ ଆପଣଙ୍କୁ କେବେ ବି ସେ ଗ୍ରହଣ କରିବେନି, କେବେ ବି ସେ ଗ୍ରହଣ କରିପାରିବେନି, କାହିଁକି ନା ବ୍ୟବହାରିକ ଜ୍ଞାନ ଦ୍ୱାରା ହିଁ ମଣିଷର ହୃଦୟକୁ ଜିଣି ହୁଏ। ଯିଏ ବି ଏଇ ସଂସାରରେ ଜିଣିଛନ୍ତି ବ୍ୟବହାରିକ ଜ୍ଞାନ ଦ୍ୱାରା ଜିଣିଛନ୍ତି, ଜ୍ଞାନ ଦ୍ୱାରା ନୁହଁ, ବ୍ୟବହାରିକ ଜ୍ଞାନ ଦ୍ୱାରା। ତେଣୁ ଭାଗବତ କହୁଛନ୍ତି ଯେ ପୃଥ୍ୱୀକୁ ରାଜା କରିବା ପାଇଁ ମୁନି ଋଷିମାନେ ଲାଗିଗଲେ ଏବଂ କହୁଛନ୍ତି, ସବୁ ଦେବତାମାନେ ଦେଖିଲେ କହିଲେ ଆମେ ତାହେଲେ ସହଯୋଗ କରିବୁ, ଆଉ ଆପଣମାନେ ତ ଭଲ କାର୍ଯ୍ୟ କରିବେ ନା, ସେତେବେଳେ ଆପଣମାନଙ୍କୁ ମଧ୍ୟ ପ୍ରକୃତି ସହଯୋଗ କରିବ, ଆପଣମାନଙ୍କୁ ସହଯୋଗ କରିଲା ଭଳି ସିନା କାମ କଲେ କିଏ ସହଯୋଗ କରିବ, କରିବେ କ'ଣ କହିଲେ ଭାଗବତ କହୁଛନ୍ତି, କିଏ କ'ଣ ଆଣିକି ଦେଇଛନ୍ତି, ଭାଗବତ କହିଛନ୍ତି ପୃଥୁ ସମୀପେ ଆଣିଦେଲା ସଙ୍ଗେ ତା ବିଶ୍ୱ କର୍ମ ଥିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପୃଥୁ ସମୀପେ ଆଣିଦେଲା ସଙ୍ଗେ ତା ବିଶ୍ୱ କର୍ମା ଥିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ବିମାନ ନାନା ରତ୍ନେ ସାଜି ତହି ଜୋଚିଲା ସେହି ବାଜି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଅନଳ ଆଣି ଦେଲା ଧନୁ ନସ୍ମିରାନତା ଦେଲା ଭାନୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଡ଼ୁଛି ମକରନ୍ଦ ବେନି ପାଦୁକା ଯୋଗ ମହି ଚରଣ ତଳେ ଦେଲା ମହି ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଆକାଶ ଦେଲା ପୂପମାଳି ଆକାଶ ଚର ଗଣେ ମିଳି ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ ଏଠି ଦେବତା ମାନେ ସମସ୍ତେ ପୃଥିବୀଙ୍କୁ କ'ଣ କରୁଛନ୍ତି ନା ଆଣିକି ଦଉଛନ୍ତି ଉପହାର ଦଉଛନ୍ତି ଯେ ଆପଣଙ୍କ ପାଇଁ ଏହା ଆବଶ୍ୟକ ଏଇଟା ରଖିଥା ଏଇଟା ଆବଶ୍ୟକ ଏଇଟା ରଖିଥା ଆପଣମାନେ ବାହାରକୁ ଯିବେ ଘରୁ ଆପଣ ବାହାରକୁ ଯିବେ ଭଲ କାର୍ଯ୍ୟ କରିବେ ଆରେ ଏଇଟା ନେଇଟା ଆବଶ୍ୟକ ପଡ଼ିବ ଆରେ ଏଇଟା ନେଇଟା ଆବଶ୍ୟକ ପଡ଼ିବ ଇଏ ଆମ ପାଇଁ ଆମ ପରିବାରର ଗୁରୁଜନମାନେ ଆମ ପାଇଁ ହେଉଛନ୍ତି ଦେବତା ଆରେ ପୁଅ ଯାଉଛୁ କି ଆରେ ଏଇଟା ପାଖ ରଖିଥା ଏଇଟା ଆବଶ୍ୟକ ପଡ଼ିବ କାହିଁକି ଦିଅନ୍ତି ନା ଆମର ଆବଶ୍ୟକତା କ'ଣ କ'ଣ ଦରକାର ଆମ ଗୁରୁଜନମାନଙ୍କୁ ଜଣା ସେଇଭଳି ଭାବରେ ଏଇ ରାଜାମାନଙ୍କର କ'ଣ ଆବଶ୍ୟକତା ଦେବତାମାନେ ସେତେବେଳେ ଜାଣିଥିଲେ ତେଣୁକରି ସେଇଭଳି ଆବଶ୍ୟକତାକୁ ସେମାନେ ପୂରଣ କରୁଛନ୍ତି ଏବଂ ପୂରଣ କରୁକି ସେମାନେ ତାଙ୍କୁ ଆହୁରି ଶକ୍ତିଶାଳୀ କରୁଛନ୍ତି ଆପଣଙ୍କର ଧନକୁ ସେଠାରେ ଉପଯୋଗ କରନ୍ତୁ ଯେଉଁ କାର୍ଯ୍ୟରେ ଯେଉଁ ଧନ ଦ୍ୱାରା ସମାଜର କିଛି ବିକାଶ ହୋଇପାରିବ ସମାଜ ଶକ୍ତିଶାଳୀ ହେବ ଆପଣ ସହଯୋଗ କରନ୍ତୁ ଆପଣମାନଙ୍କର ମଧ୍ୟ ସହଯୋଗ ରହିବା ଦରକାର ପୃଥୁ କହୁଛନ୍ତି ଏମାନଙ୍କର ଭଲ ପାଇବାକୁ ଦେଖିଦେବା ପରେ ସମସ୍ତଙ୍କର ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଇଏ ଆଶୀର୍ବାଦ ଦେଖିଦେବା ପରେ ପୃଥୁ ହେଉଛନ୍ତି ଭଗବାନଙ୍କର ଅବତାର ଇଏ ସାଧାରଣ ଅବତାର ନୁହଁ ଭଗବାନଙ୍କର ହେଉଛନ୍ତି ଅଂଶାବତାର ସେଇ ଅଂଶାବତାର ପୃଥୁ କହୁଛନ୍ତି ଆହେ ମାଗଧ ସୁତେ ଶୁଣ ତୁଚ୍ଛା ଭବିଷ୍ୟ ତୁତି ଭଣ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ଲୋକଙ୍କ ମଧ୍ୟ ମୋର ଗୁଣ ଅବ୍ୟକ୍ତ ରୂପେ ଅଛି ପୁଣ ଗୋବିନ୍ଦ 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 କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ କହିବ ଭବିଷ୍ୟତେ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ପୃଥୁ କହୁଛନ୍ତି ଦେଖନ୍ତୁ କେତେ ନମ୍ରତା କେତେ ଶାଳୀନତା କହୁଛନ୍ତି ମୋର ପ୍ରଶଂସା ବର୍ତ୍ତମାନ ମୋତେ କିଛି କୁହନ୍ତୁ ନାହିଁ ମୋର ବର୍ତ୍ତମାନ ପ୍ରଶଂସା ଶୁଣିବାର ଆବଶ୍ୟକ ନାହିଁ ଆପଣମାନେ ଭଲ ପାଉଛନ୍ତି ଆପଣମାନେ ଆଶୀର୍ବାଦ କରୁଛନ୍ତି ବଡ଼ କଥା କିନ୍ତୁ ଇଏ ପ୍ରଶଂସା ମୋର ଆବଶ୍ୟକତା ନାହିଁ ମୋର ଗୋଟିଏ କଥା ମନେ ରଖିଥାଅ ମୁଁ ଯାହା ତୁମ୍ଭେ କହିବ ଭବିଷ୍ୟତେ ମୋର କର୍ତ୍ତବ୍ୟ କର୍ମ ଯେତେ ତୁମ୍ଭେ କହିବ ଭବିଷ୍ୟତେ ମୋର କର୍ତ୍ତବ୍ୟ ମୋର କ'ଣ କର୍ମ ରହିଛି ଆପଣମାନେ ଭବିଷ୍ୟତରେ କହିବେ ବର୍ତ୍ତମାନ କହିଲେ କ'ଣ ଅଛି ବର୍ତ୍ତମାନ କହିଲେ କିଛି ଲାଭ ନାହିଁ ତେଣୁକରି ସେ କହୁଛନ୍ତି ମିଥ୍ୟା ବଚନେ କାର୍ଯ୍ୟ ନାହିଁ ମଧୁର ଭାଷି ତୁମ୍ଭେ ହୋଇ ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ ମିଥ୍ୟା ବଚନ କହିବାର କିଛି ଆବଶ୍ୟକ ନାହିଁ ମୋର ମିଥ୍ୟା କଥା ଶୁଣିକି ପ୍ରଶଂସା ଶୁଣିକି ମୋ ଦେହ ଫୁଲିଯିବ ସେ କଥା ନୁହଁ ମୁଁ ପ୍ରଶଂସା ଶୁଣିବାକୁ ଚାହୁଁନି ମୁଁ ବାସ୍ତବର ସତ୍ୟ କଥା ଶୁଣିବା ପାଇଁ ଯାଉଛି ବାସ୍ତବ ଜୀବନଚର୍ଯ୍ୟାର କଥା ଶୁଣିବା ପାଇଁ ଯାଉଛି ଯେଉଁ ଜୀବନଚର୍ଯ୍ୟାର କଥା ଶୁଣିଦେଲେ ମୋ ଜୀବନରେ ଆନନ୍ଦ ଆସିଯିବ ମୁଁ ସେହି କଥା ଶୁଣିବି ତେଣୁକରି ସେ କହୁଛନ୍ତି ଯେ ମୁଁ ଆପଣଙ୍କର ସେବକ ମୁଁ ସେବା କରିବି ମୁଁ ଆଉ କିଛି ଚାହେଁ ନାହିଁ ଏଠି ଭଗବାନ ଅଂଶାବତାର ହେଇକି ଆସିଛନ୍ତି ପୃଥିବୀ ରୂପରେ ସମାଜକୁ ଏକ ସଂସ୍କାର ଦେବେ ସମାଜକୁ ସଂସ୍କାର ଶିକ୍ଷା ଦେବେ ଏହି ସଂସ୍କାର ଶିକ୍ଷାର ଆବଶ୍ୟକତା ରହିଛି ତେଣୁକରି ସିଏ କ'ଣ କହୁଛନ୍ତି ବାୟା ଗୀତାରେ ଗୋଟିଏ ଭଲ ପଦଟିଏ ଲେଖାହେଇଛି ଆପଣମାନେ ଶୁଣିବା ଦରକାର ବାୟା ଗୀତାରେ କହୁଛନ୍ତି ଯେ ହରିନାମ କଲେ ଶ୍ରବଣ ଅର୍ଥ ବ୍ୟୟ ନୁହଇ ଭକ୍ତିରେ ଶୁଣିଲେ ତାହାକୁ ମୁକ୍ତି ନିଶେ ମିଳଇ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ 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 ଗୋବିନ୍ଦ
ଭଜ ରାଧେ ଗୋବିନ୍ଦ। ଆମେ ଗୋଟେ କଥା ଚିନ୍ତା କରିବା, ଏଠି ଭକ୍ତମାନେ କହୁଛନ୍ତି, ପୃଥୁଙ୍କୁ ଭଲ ପାଉଥିବା ଲୋକମାନେ କହୁଛନ୍ତି ଯେ ଆପଣମାନଙ୍କର ଗୁଣଗାନ କଲେ ଆମର ଅର୍ଥ ବ୍ୟୟ ହେଉନି, ଆମର ଧନ ସମ୍ପତ୍ତି ଚାଲିଯାଉନି, ଆମେ ଆନନ୍ଦ ପାଉଛୁ। ତେଣୁକରି ଆମେ ଯେଉଁମାନେ ସବୁ ରହିଛେ, ଆମେ ଯେଉଁମାନେ ଭାବରେ ଭାଗବତ ଶ୍ରବଣ କରୁଛେ, ଯେଉଁମାନେ ସତସଙ୍ଗ କରୁଛେ, କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ସବୁ କରିବେ ଭାବରେ ରହିବେ, କିନ୍ତୁ ଭାବ ପ୍ରବଣତାକୁ ଯିବେନି। ଭାବ ପ୍ରବଣତାକୁ ଯାଇକି ଅନ୍ଧବିଶ୍ୱାସକୁ ପ୍ରଶୟ ଦେବେ ତାହା ଏ ସେବକ କହୁନି। ଆମେ ଅନ୍ଧବିଶ୍ୱାସ କରିବାନି, ଆମେ ଭାବରେ ଆମ ଜୀବନରେ ଯାହାଙ୍କୁ ଗୁରୁ ଗ୍ରହଣ କରିବା। ଆମେ ଆମର ବୁଦ୍ଧି ଅଛି, ବିବେକ ଅଛି, ଅନେକ ପଚାରନ୍ତି ଗୋପାଳ ଭାଇ ଆମେ କେମିତି ଗୁରୁ ଗ୍ରହଣ କରିବୁ, କେମିତି ଜାଣିବୁ। ଆପଣମାନଙ୍କ ଭିତରେ ଜ୍ଞାନ ଅଛି, ଆପଣମାନଙ୍କ ଭିତରେ ବିବେକ ଅଛି, ଆପଣମାନେ ଚିନ୍ତା କରିବେ, ଭଲ ଭାବରେ ବିଚାର କରିବେ, ତାପରେ ଯାଇକି ଗୁରୁ ଗ୍ରହଣ କରିବେ। ଆପଣ ସେଇଭଳି ଭାବିବେନି ଇଏ ଗୁରୁ ହେଉଛନ୍ତି ଏତେ ବଡ଼, ଇଏ ଗୁରୁ ହେଉଛନ୍ତି ଏତେ ଧନୀ, ଇଏ ଗୁରୁଙ୍କ ପାଖରେ ଏତେ ଲୋକ ଅଛନ୍ତି, ସେଭଳି ଭାବିକି ଆପଣ ଗୁରୁ ଗ୍ରହଣ କରିବେନି। ଗୁରୁ ଗ୍ରହଣ କରିବେ ଯେତେବେଳେ ଆପଣ ନିଜେ ଉପଲବ୍ଧି କରିବେ, ନିଜେ ବିଚାର କରିବେ, ଭାବ ପ୍ରବଣତାରେ ଜମା ନୁହଁ, ଭାବପ୍ରବଣତାରେ ଗୁରୁ ଗ୍ରହଣ କରିକି ନିଜ ଜୀବନକୁ ମଧ୍ୟ ନଷ୍ଟ କରିବେନି। କାହିଁକି ନା ଆପଣ ଭାବପ୍ରବଣତାରେ ଗ୍ରହଣ କରିବେ, ପୁଣି କହିବେ ମୁଁ କ'ଣ ଗୁରୁ ଏମିତି କଲି ସେମିତି କଲି, ଏମିତି ଭବିତରେ ଭାବିବେନି। ତେଣୁ ଆମେ ଆମ ଜୀବନଚର୍ଯ୍ୟାରେ ଆମେ ପ୍ରତିଦିନ କ'ଣ କରୁଛେ ନା, ଟିକିଏ ଶାସ୍ତ୍ର ଶ୍ରବଣ କରୁଛେ, ଟିକିଏ ଭାଗବତ ଶ୍ରବଣ କରୁଛେ, ଟିକିଏ ସାଧୁସଙ୍ଗ କରୁଛେ, ଟିକିଏ କିଛି ପରୋପକାର କରୁଛେ। ତେଣୁକରି ବାୟା ଗୀତରେ ସେଇ କଥା କହୁଛନ୍ତି ଯେ ତୁମେମାନେ ଆମ ସମସ୍ତଙ୍କୁ କହୁଛନ୍ତି ହରି ନାମ କଲେ ଶ୍ରବଣ ଅର୍ଥ ବ୍ୟୟ ନୁହଁ। ହରି ନାମ ଶ୍ରବଣ କରିବା ଦ୍ୱାରା କ'ଣ ମୋ ମା ମାନେ ମୋ ବାପା ମାନେ କ'ଣ ଅର୍ଥ ବ୍ୟୟ ହେଉଛି, ଅର୍ଥ ବ୍ୟୟ ହେଉନାହିଁ। ଭକ୍ତିରେ ଶୁଣିଲେ ତାହାକୁ ମୁକ୍ତି ନିଶ୍ଚୟ ମିଳଇ। ହରି ନାମ କଲେ ଶ୍ରବଣ ଅର୍ଥ ବ୍ୟୟ ନୁହଁ, ଭକ୍ତିରେ ଶୁଣିଲେ ତାହାକୁ ମୁକ୍ତି ନିଶ୍ଚୟ ମିଳଇ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଇଏ ହରି ନାମରେ ଏଇଭଳି ପ୍ରଭାବ ରହିଛି, ଅର୍ଥ ବ୍ୟୟ ହେବ ନାହିଁ। ଦେଖୁନ, ଜଣେ କଂସେଇ ଥିଲେ ଯାହାଙ୍କ ନାମ ହେଉଛି ସବନା କଂସେଇ, ସେ ଜଣେ ବିଷ୍ଣୁ ଭକ୍ତ, ତାଙ୍କ ପାଖକୁ ସମସ୍ତେ ଯାଆନ୍ତି। କେଜିଏ ମାଂସ ଦେଲୁ, ଦୁଇ କେଜି ମାଂସ ଦେଲୁ, ଯିଏ ଯେତିକି ପାରନ୍ତି ମାଂସ ମାଗନ୍ତି, ସମସ୍ତେ ମାଂସ ମାଗନ୍ତି ନେବା ପାଇଁ। ଇଏ କଂସେଇ ଜଣକ ସିଏ ପ୍ରତିଦିନ ସମସ୍ତଙ୍କୁ ମାଂସ ବିକ୍ରି କରେ ଏବଂ ମାଂସ କାଟୁଥାଏ, ମାଂସ କାଟୁଥାଏ ଏବଂ ଗାଉଥାଏ କ'ଣ, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ। ତାକୁ ଗୁଡ଼ୁ କୁହନ୍ତି ଆରେ କେଜିଏ ମାଂସ ଦେଲୁ, ସିଏ ପୁଣି କେଜିଏ ମାଂସ ଦିଏ, କେଜିଏ ମାଂସ ଦେଇକି ପୁଣି କହିଦିଏ ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ହରି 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 ହରି। ଇଏ ଭଜମନ ନାରାୟଣ ନାମ ଭଜନ କରୁଛି, ସମସ୍ତେ କହୁଛନ୍ତି, ସମସ୍ତେ କହୁଛନ୍ତି ନାକଟକୁ ଜୀବ ମାରୁଛି, ପୁଣି ସେ ନାରାୟଣ ନାମ ଭଜନ ଭଜମନ ନାରାୟଣ ନାରାୟଣ ସବୁବେଳେ ପ୍ରଭୁଙ୍କର ନାମ ନେଉଛି, ଏମିତି ଅନେକ କୁହନ୍ତି। ପୁଣି ଆଉ ଅନେକ କ'ଣ କୁହନ୍ତି, ଆରେ ଦେଖରେ ସିଏ ସିନା ମାଂସ କାଟୁଛି, ହେଲେ କ'ଣ ହବ, ମୁଖରେ ପ୍ରଭୁଙ୍କର ନାମ ଧରୁଛି। ଦିନ ପରେ ଦିନ ଗଡ଼ିଯାଉଛି, ସମସ୍ତେ ତାକୁ ସମାଲୋଚନା କରୁଛନ୍ତି, ଆଲୋଚନା ସମାଲୋଚନା ଏକଥା କରୁଛନ୍ତି, କିନ୍ତୁ ଏଇ ସବନା କଂସେଇ କିନ୍ତୁ ସେ ସେଇଭଳି ଭାବରେ ତାର କର୍ତ୍ତବ୍ୟକୁ ତାର କର୍ମକୁ ସେ ଭୁଲେ ନାହିଁ କି ପ୍ରଭୁଙ୍କର ନାମକୁ ଭୁଲେ ନାହିଁ, ସେମିତି କହିଚାଲେ ଭଜମନ ନାରାୟଣ ନାରାୟଣ ହରି ହରି, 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 ଭଜମନ ନାରାୟଣ ନାରାୟଣ ହରି।
ଭଗବାନ ନାରାୟଣଙ୍କର ନାମ କରୁଛନ୍ତି, ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ପ୍ରଭୁଙ୍କର ଗୁଣ କୀର୍ତ୍ତନ କରିବା ପାଇଁ କିଏ ମନା କରୁଛି? ଭଲ କଥା। ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଥିବା ବେଳେ ଗୋଟିଏ କଥା ହେଲା, ସିଏ କ'ଣ କରୁଛନ୍ତି, ଦିନେ କ'ଣ କରୁଛନ୍ତି, ସେ ଘରକୁ ଯିବା ପାଇଁ ବାହାରିଛନ୍ତି। ଘରକୁ ଯିବା ବେଳେ ବାଟରେ ଯାଉ ଯାଉ ଗୋଡ଼ରେ ଗୋଟିଏ ବଡ଼ ପଥରଟିଏ ବାଜିଗଲା। ପଥରଟିଏ ଏଡ଼ିଟିଏ ପଥରଟିଏ ବଡ଼ ଚିକ୍ଚିକି ଦେଖାଯାଉଛି। ପଥରଟିକୁ ଯିଏ ଧରିଦେଲେ, କହିଲା, ଆରେ ବଢ଼ିଆ ପଥରଟା ହେଇଛି, ଏ ପଥରଟା ନେଇକି ମୁଁ କ'ଣ କରିବି? ହଉ ତାହେଲେ ଆଉ ଘରକୁ ଯାଏ, କାଲିକୁ ମୁଁ ନେଇଯିବି। ଏକୁ ମୁଁ ଯେଉଁ ମାଂସ ଓଜନ କରୁଛି, ଆଉ ମୁଁ ମାଂସର ଓଜନ କରିବି, ଆଉ ତୋଲିବି ଆଉ। ୟେସ୍, ସବନା କଂସେଇ ଦୋକାନକୁ ମଧ୍ୟ ସେଇ ପଥରଟିକୁ ନେଇଗଲେ। ପଥରଟିକୁ ଥୋଇଲେ, କେଜି, ଆରେ ଇଏ କେଜିକିଆ ପଥର ଦିଏ, ଆଉ କେଜିଏ ପଥର ହେଲା ବେଳକୁ କେଜିଏରେ ଓଜନ ହେଲା। ପୁଣି ମନେ ମନେ ଭାବୁଛନ୍ତି, ଦୁଇ କେଜି ହେଲା ବେଳକୁ 2 କେଜି ହେଉଛି। ବଡ଼ ଇଏ ପଥର ବଡ଼ ଯାଦୁଗାରୀ ପଥର, ମୁଁ କେଜିଏ କଲାବେଳକୁ କେଜିଏ ମାଂସ ହେଇଯାଉ, କେଜିଏ ଓଜନ ହେଇଯାଉଛି, 2 କେଜି ହେଲା ବେଳକୁ 2 କେଜି ମାନେ ମାପକାଠି ହେଇଯାଉଛି। ଲୋକଙ୍କ ଭିତରେ ପ୍ରଚାର ହେଲା, ଇଏ ଗୋଟେ ପଥର ଏମିତିଆ ରଖିଛି, ଯେତେ ଓଜନ କୋଉଠୁ ସେତିକି ହେଇଯାଉଛି, ଏବଂ ନାରାୟଣ ନାମ ଭଜନ କରୁଛି। ଜଣେ ପଣ୍ଡିତ ଶୁଣିଲେ, ଜଣେ ପଣ୍ଡିତଙ୍କ ଆଗରେ ଜଣେ ଆଲୋଚନା କରୁଥିଲା ବେଳେ କହିଲେ, କହିଲେ ସେ ଯେଉଁ ସବନା କଂସେଇ ଅଛି, ସିଏ ମାଂସ ଆଣୁଛି, ସିଏ ପ୍ରଭୁଙ୍କର ନାମ ପରା ନେଉଛି, କଂସେଇ ମାଂସ କାଟୁଛି। ତାହେଲେ ଆରେ ଏମିତି କଥା, ତାହେଲେ ମୁଁ ଯିବି। ସେ ପ୍ରଭୁଙ୍କର ନାମ ଭଜନ କରୁଛି, ମାଂସ କାଟୁଛି, ପ୍ରଭୁଙ୍କର ନାମ ଭଜନ, ଗୋଟେ କେତେ ବଡ଼ ଅନ୍ୟାୟ ପାପିଟିଏ କହି ସେ ଆସିକି ପହଞ୍ଚିଗଲେ। ଆସିଲା ବେଳକୁ ସେ ସବନା କଂସେଇ ତାର ମାଂସ ହାଣୁଛି, କହୁଛନ୍ତି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି। ପଣ୍ଡିତ ଛିଡ଼ା ହେଇଛନ୍ତି, କିନ୍ତୁ ସବନା କଂସେଇ ହସି ହସିକା ପ୍ରଭୁଙ୍କର ନାମ ନେଉଛି, ମାଂସ କାଟୁଛି, ମାଂସ କାଟୁଛି, ମାଂସ କାଟୁଥିବା ସମୟରେ ସେଇଭଳି କହୁଛି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି, ଭଜମନ ନାରାୟଣ ନାରାୟଣ ହରି ହରି। ଇଏ ଭଜମନ ନାରାୟଣଙ୍କର ନାମକୁ ଭଜନ କରୁଛନ୍ତି, ନାରାୟଣ ନାମଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ଗୁଣ କୀର୍ତ୍ତନ ଚାଲିଛି, ନାମ ଚାଲିଛି, ଆନନ୍ଦରେ ଭାବରେ କଥା ଚାଲିଛି। ଏଇ ଆନନ୍ଦ ଭିତରେ ଆଜି କ'ଣ ହେଇଛି? ଏଇ କଥା ଭିତରେ, ଏଇ ଆନନ୍ଦ ଭିତରେ, ଇଏ ପଣ୍ଡିତ ଜଣ କହୁଛନ୍ତି, କ'ଣ ତମେ କ'ଣ ପାଇଁ ଇଏ କରୁଛ? ଦେଖିଦେଲେ ଚକଚକ ଜଗା ପଥରଟିକୁ ଦେଖିଦେଲେ, ଇଏ ପଥରରେ ଶଙ୍ଖ ଚକ୍ର ଗଦା ଚିହ୍ନ ଅଛି, ଇଏ ପଥରଟିଏ ସାଧାରଣ ପଥର ନୁହେଁ, ଇଏ ପଥର ତମେ ଜାଣିଛ କ'ଣ ଏ ପଥର? କହିଲୁ, ନା ତ ମୁଁ ପଥର କିଛି ଜାଣିନି, କ'ଣ ଏ ପଥର? ଆରେ ଇଏ ପଥର ହେଉଛି ଭଗବାନଙ୍କର ସ୍ୱୟଂ ମୂର୍ତ୍ତିମନ୍ତ ବିଗ୍ରହ, ଏକୁ ସମସ୍ତେ ପୂଜା କରନ୍ତି। ତମେ ଏକୁ ମାଂସ ସହିତ ତୋଲୁଛ, ମାଂସ ସହିତ ମାନେ ମପାମପି କରୁଛ, ପୁଣି ମାଂସ କାଟୁଥିଲା ବେଳେ ଭଗବାନଙ୍କର ନାମ ନେଉଛ। ସବନା କଂସେଇ ଆଶ୍ଚର୍ଯ୍ୟ ହେଇଯାଇକି କହୁଛନ୍ତି, ତାହେଲେ କ'ଣ କରିବି? ତାହେଲେ ମୁଁ ତାହେଲେ ଏକୁ ରଖିବା ଅପରାଧ ହବ, ଆପଣ ଏଇ ପଥରଟିକୁ ନେଇଯାଆନ୍ତୁ। ସେ ପଥରଟିକୁ ବ୍ରାହ୍ମଣ ଦେବତା, ସେ ପଣ୍ଡିତ ଜଣକ, ସେ ସାଧୁ ଜଣକ ସେ ନେଇ ଆସିଲେ, ଘରେ ରଖି ପୂଜା କଲେ। ରାତିରେ ସ୍ୱପ୍ନ ଦେଖୁଛନ୍ତି, ଇଏ ସାଧାରଣ ସ୍ୱପ୍ନ ନୁହଁ, ଗୋଟେ ଅସାଧାରଣ ସ୍ୱପ୍ନ ଦେଖୁଛନ୍ତି। କହୁଛନ୍ତି, ହେ ପଣ୍ଡିତେ, ହେ ସାଧୁ ସ୍ୱଭାବର ତୁମେ ମୋତେ ଯୋଉଠୁ ଆଣିଥିଲ ମୋତେ ସେଇଠି ନେଇକି ଛାଡ଼ିଦିଅ। ଇଏ ମଧ୍ୟ ସ୍ୱପ୍ନରେ କହୁଛନ୍ତି, କହିଲେ, ପ୍ରଭୁ, ମୁଁ ତ ଆପଣଙ୍କର କିଛି ଅଭାବ କରିନି, ମୁଁ ଆପଣଙ୍କୁ ଖାଇବାକୁ ଦେଉଛି, ପିଇବାକୁ ଦେଉଛି, ଆପଣଙ୍କର ଅତ୍ୟନ୍ତ ସୁନ୍ଦର ସୁନ୍ଦର ସଂସ୍କୃତ ଶ୍ଳୋକରେ ଆପଣଙ୍କର ମନ୍ତ୍ର ଉଚ୍ଚାରଣ କରିକି ଆପଣଙ୍କୁ ଶୁଣାଉଛି, ଆପଣ କାହିଁକି କହୁଛନ୍ତି? ନା ନା, ମୁଁ ବୋଧେ ସେଇ ଦଣ୍ଡିପଲାର ପଛେ ମାପିଥିଲେ
ଆଗରେ ଭଗବାନଙ୍କର ଭାବ ଆପଣ ଦେଖନ୍ତୁ କିଭଳି ଭାବ କିଭଳି ଆମେ ଆସନ୍ତାକାଲି ସକାଳେ ଟିକେ ଶ୍ରବଣ କରିବା କଥାକୁ ଏଇଠି ରଖିବା ସେ ଭାବଟା କିଭଳି ସେ ଭାବଟାକୁ ଜାଣିଲେ ସିନା ଭାବ ଗ୍ରାହିକି ପାଇବା ଆଉ ଭାବ ଗ୍ରାହିକି ପାଇଲେ ସିନା ଆମେ କହିବା ଭଜମନ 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 ବଜୁଠାରେ ଭାଗବତ କଥା ଶୁଣେ ଗାଇ ମୁଣ୍ଡେ ବୋଳି ଅରୁଥାରେ ଯଥା ଶୁଣେ ଗାଇ ମୁଣ୍ଡେ ବୋଳି ଅରୁଥାରେ ଯଥା ଭଜମନ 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 ଭଜୁଠାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁଥାରେ ବ୍ୟଥା ଭାବରେ ଭାବରେ ଭାଗବତ